ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦେହରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଉ ଏଇଟା ହେଲା ପହିଲି ରଜ ମାନେ 14 ତାରିଖ ଦିନ ସକାଳେ ସକାଳର ଭିଡ଼ିଓ। ଝିଅ ହାତରେ ମୁଁ ମେହେନ୍ଦି କରିଦେଉଥିଲି। ରଜ ଚାନ୍ଦା କ'ଣ ରଜ ଚାନ୍ଦା ରଜ ଚାନ୍ଦା ତୋର କଣ ରଜ ରଜ ପାଇଁ ବର୍ତ୍ତମାନ ମୁଁ ସଜବାଜ ହେଇଯାଇଛି। ଦେଖନ୍ତୁ କେମିତି ଲାଗୁଛି ମୋ ଲୁକ୍। ଚାଲି ଲେଟ୍ ହେଇଗଲାଣି, ଆମର ସିଆଡ଼େ ଗେମ୍ ଷ୍ଟାର୍ଟ ହବ, ଆଉ କ'ଣ ସବୁ ହବ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଗେମ୍ ପାଇଁ ଆମର ସବୁ ରେଡ଼ି। ମୁଣ୍ଡ କି କୁଣ୍ଡେଇ କରିଦେଲେ ସେ ମାନେ ମୁଣ୍ଡ କୁଣ୍ଡା ହଉଛି ତାଙ୍କର। ଆଉ ଏଇଟା ହେଲା ଫାଷ୍ଟ ରଜ ଦିନର ଇଭିନିଂର ଭିଡ଼ିଓ। ତ ଏଇଠି ଖାଲି କ'ଣ ଦହିବରା ଆଉ ପାନ ଷ୍ଟଲ୍ଟା ସେପଟେ ଲାଗିଛି, ଆଉ କିଛି ଏପର୍ଯ୍ୟନ୍ତ ଲାଗିନି। ଆଉ ମମତା ମାନେ ଦହିବରା ଆଣିଛି, ତ ଆମେମାନେ କିଛି ଜଣ ଲେଡ଼ିଜ୍ ବି ମିଶିକି ଏମିତି ଷ୍ଟଲ୍ ପକାଉ। ତ ଏବେ କମ୍ୟୁନିଟି ହଲ୍କୁ ଆସିଯାଇଛୁ ଗୁପଚୁପ୍ ଆଉ ପାନ ଖାଇସାରିକି। ତ ଏଠି ଗେମ୍ ପାଇଁ ପ୍ରସ୍ତୁତି ଚାଲିଛି, ଆଉ ପିଲାମାନେ ବି ଗେମ୍ ଏଠି ଷ୍ଟାର୍ଟ କରିସାରିଲେଣି। ଏଠି ବିନ୍ଦି ଗେମ୍ ଗୋଟେ ପିଲାଙ୍କର ଆମେ କରେଇଥିଲୁ, କେମିତି ଥିଲା ଗେମ୍ଟା ଦେଖନ୍ତୁ। ପିଲାଙ୍କ ଆଖିରେ ଗୋଟେ ପଟି ବନ୍ଧା ହେବ, ତାପରେ ଯାଇକି ଗୋଟେ ଫେସ୍ରେ ସେମାନଙ୍କୁ ଗୋଟେ ମାନେ ସେଣ୍ଟର୍ରେ ତାଙ୍କୁ ବିନ୍ଦି ଲଗାଇବାର ଥିବ। ତ ସେଣ୍ଟର୍ ପାଖାପାଖି ଯିଏ ଲଗାଇବ କି ସେଣ୍ଟର୍ଠୁ ଟିକିଏ ଜଷ୍ଟ ଦୂରକୁ, ସେଇଭଳିଆ ଆମେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଏମିତି ପ୍ରାଇଜ୍ ରଖିଥିଲୁ। ତାପରେ ଏଠି ଲେଡ଼ିଜ୍ମାନଙ୍କର ଏବେ ଗୋଟେ ରଜ କୁଇନ୍ ଗେମ୍ ଏମିତି ହେବ, ତ ତା ପାଇଁ ଏଇଠି ଆମେ ସବୁ ପ୍ରସ୍ତୁତି ଚଲେଇଛୁ। ଆଉ ଗେମ୍ଟା ବି ବହୁତ ଫନି ଥିଲା, ବହୁତ ଏନ୍ଜୟ କରିଥିଲେ ଆମେ ସମସ୍ତେ ଲେଡ଼ିଜ୍ମାନେ, ମାଉସୀମାନେ ବି ଖେଳିକି ଲାଷ୍ଟକୁ ଏନ୍ଜୟ କରିଥିଲେ। ତ ଗେମ୍ରେ ଥିଲା ସେଇଠି ଗୋଟେ ଜାଗାରେ ଏମିତି ସବୁ ଚିଟ୍ ଗୁଡ଼ାକ ଉଠାଇବାକୁ ପଡ଼ିବ, 5-6 ଚିଟ୍ ଏମିତି ସବୁ ଥିଲା। ମାନେ 40 ସେକେଣ୍ଡ ଟାଇମ୍ରେ ସେ ଚିଟ୍ ପଢ଼ିକି ଯାହା ଯାହା ସେ ଚିଟ୍ରେ ଲେଖା ହେଇଥିବ ଏଇଠୁ ଖୋଜିକି ସେଇଟା ପିନ୍ଧିବାର ଅଛି। ଯେମିତିକି ବ୍ୟାଙ୍ଗଲ୍ସ ଥିଲା ସେଥିରେ, ପର୍ସ ଥିଲା, ଚଷମା ଥିଲା, ଆଉ ଏମିତି ସବୁ ଜିନିଷ ବିନ୍ଦି ଥିଲା, ଏମିତି ଗୋଟେ କ୍ରାଉନ୍ଟେ ଥିଲା, ଏମିତି ସବୁ ପିନ୍ଧିକି ଆଉ ଯିବାକୁ ପଡ଼ିବ କିଏ କେତେଟା ପିନ୍ଧିପାରୁଛି। ତ ଲାଷ୍ଟରେ ମୁଁ ବି ଖେଳିଥିଲି, ତ ମ୍ୟାକ୍ସିମମ୍ ସମସ୍ତେ 4 ଲେଖାଏଁ ଜିନିଷ କରିପାରିଥିଲେ, କିନ୍ତୁ ଲାଷ୍ଟରେ ଆଉ ଜଣେ କରିଥିଲେ 5 ଆଉ ମୁଁ ବି 5 କରିଥିଲି। ତ 2 ଟାଏ ହେଇଯାଇଥିଲା, ଆଉ ତାପରେ ଗୋଟେ ଚିଟ୍ ସବୁ କରାହେଇଥିଲା, ଯେଉଁ ଚିଟ୍ରେ ରଜ କୁଇନ୍ ଲେଖା ହେଇଥିବ ଯିଏ ସେଇଟା ଆଗ ଉଠାଇବ ସିଏ ୱିନର୍ ହେବ। ତ ମୋ ଲକ୍ ଖରାପ, ଆଉ ଜଣେ ଲେଡ଼ି 2 ଯେଉଁ ଟାଏ ହେଇଥିଲା ସିଏ ଉଠାଇଲେ ଯେଉଁ ଚିଟ୍ଟା, ସେଇଟା ରଜ କୁଇନ୍ ଲେଖା ହେଇଥିଲା ଆଉ ସିଏ ହେଇଗଲେ ୱିନର୍। ତ ସମସ୍ତେ ଆମେ ବହୁତ ମଜା କରୁଥିଲୁ, ବହୁତ ହସି ହସି ଗଡ଼ିଥିଲୁ। ଏଠି ଦେଖନ୍ତୁ ମାଉସୀମାନେ ବି ଆମର କେତେ ଏନ୍ଜୟ କରୁଛନ୍ତି, ଖୁସି ହେଇକି ପୁରା ସେମାନେ ଖେଳୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଏବେ ମୋ ପାଳି ପଡ଼ିଛି। ତ ଏଇଭଳିଆ ଥିଲା, ଯାହା ଚିଟ୍ରେ ବାହାରୁଥିଲା ଗୋଟେ ଗୋଟେ ପିନ୍ଧିକି ଏମିତି ଦୌଡ଼ିବାର ଥିଲା। ଆପଣମାନେ ଯେବେ ବି କିଛି ଗୋଟେ ପ୍ରୋଗ୍ରାମ୍ ଏମିତି କରୁଛନ୍ତି, କିଟି ପାର୍ଟି ହେଲା କି ଯେକୌଣସି ବି କିଛି ହେଲା, ଏଇ ଗେମ୍ ଗୋଟେ ରଖିବେ, ଦେଖିବେ ବହୁତ ମଜା ଆସିବ ଆଉ ସମସ୍ତେ ବହୁତ ଏନ୍ଜୟ କରିବେ। ତ ଗେମ୍ ଖେଳିସାରିକି ଟିକିଏ ହାଲିଆ ହେଇଯାଇଥିଲି, ତ ସେଥିପାଇଁ ଆସିକି ପାନ ଖଣ୍ଡେ ଆଗ ଖାଇଦେଲି। ତାପରେ ମା ଛୁଆ ସମସ୍ତେ ଏଠି ସନ୍ଧ୍ୟାବେଳେ ପୋଡ଼ପିଠା ଗୁପଚୁପ୍ ଆଉ ଦହିବରା ସବୁ ଖାଇକି ଘରକୁ ଯାଇଥିଲୁ। ତ ଏଇଟା ହେଲା ସେକେଣ୍ଡ ଦିନ ମାନେ ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ତ ମୋତେ ସେଦିନ ଷ୍ଟଲ୍ ଦେବାର ଥିଲା,
ତ ମୁଁ ସେଥିପାଇଁ ଭେଜ୍ରେ ପୁରା ପିଓର ଭେଜ୍ରେ ଆଳୁ ତରକାରୀ ଆଉ ପୁରୀ ଆଉ ଚଟନି ବନେଇଥିଲି। ତ ଟାଇମ୍ ପାଇନଥିଲି ଏତେ ସବୁ ଭିଡ଼ିଓ କରିବାକୁ। ଆଉ ଏଇଟା ହେଲା ଥାର୍ଡ଼ ରଜ ମାନେ ସଣ୍ଡେ ଦିନର ଭିଡ଼ିଓ। ମାନେ ଦେଖନ୍ତୁ ପୁରା ଭୋର ଭୋର ହେଇଛି, ରାତି ଠିକ୍ସେ ପାହିନି। ଆମେ ବାହାରି ପଡ଼ିଛୁ କେଉଁଠି କହିଲେ, ପୁରୀ ଯିବୁ ବୋଲି। ଆମେ ଭାବିଛୁ କ'ଣ ଯେ ଜଲ୍ଦି ଜଲ୍ଦି ଗଲେ ଆମେ ସେଠି ଜଲ୍ଦି ଜଲ୍ଦି ପହଞ୍ଚିଯିବୁ, ଯେହେତୁ ବହୁତ ଭିଡ଼ ହେଉଛି, ଆମେମାନେ ଜଲ୍ଦି ଯାଇକି ଟିକେ ଭଲରେ ଦର୍ଶନ କରିବୁ। ତ ଆମେ ଆସିକି ଏବେ ଦେଖିପାରୁଥିବେ ମାଳତୀ ପାଟପୁର, ଏଠି ପୁରୀ ଆଉ ମାତ୍ର 6 କିଲୋମିଟର ରହିଲା। ତ ଏକ୍ସାଇଟମେଣ୍ଟଟା ବଢ଼ି ବଢ଼ି ଯାଉଛି। ଆଉ ଏଇଠି ବାଟରେ ମାଆ ବାଟମଙ୍ଗଳାଙ୍କ ପାଖରେ ରହିକି ଆମେ ଦର୍ଶନ କରିଥିଲୁ। ବାସ୍ 8 ନଳା ପହଞ୍ଚିଗଲୁ ପୁରୀ, ଆଉ ଏଇଠି ଅଳ୍ପ ଦୂର। ବାସ୍ ଏବେ ଦେଖିପାରୁଥିବେ ମନ୍ଦିର ଦିଶିଲାଣି, ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଏଇଠି ବାସ୍ ଗାଡ଼ି ପାର୍କିଂ କରିକି ଆମେମାନେ ଏବେ ଚାଲି ଚାଲି ଯିବୁ। ପ୍ରାୟ ପାଖାପାଖି 6:10-15 ବେଳକୁ ଆମେ ପୁରୀ ପହଞ୍ଚି ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ ସବୁ ରଥ କାଠ ସବୁ ଅଛି, ରଥ ତିଆରି ଏବେ ଚାଲିଛି। ଆଉ ଅଳ୍ପ ଦିନ ତ ରହିଲା ରଥଯାତ୍ରା, ତ ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ ଆମେ ଭାବିଥିଲୁ ଯାଇକି ଭଲସେ ଦର୍ଶନ ହୋଇଯିବ ବୋଧେ, ଏତେ ଜଲ୍ଦି ପହଞ୍ଚିଛୁ ମାନେ। ଆଉ ଫାଙ୍କା ତ ଥିବ ମନ୍ଦିର, 6ଟା କେତେ ହୋଇଛି। ତ ଆସିଲା ବେଳକୁ ବିଶ୍ୱାସ କରିବେନି, ବଡ଼ ଦାଣ୍ଡରେ ମାନେ ସିଂହଦ୍ୱାରରେ ରାସ୍ତାରୁ ଭିଡ଼, ରାସ୍ତାରୁ ଲାଇନ୍ ଲାଗିଛି। ସିଂହଦ୍ୱାରରେ ଏତେ ଭିଡ଼ ଦେଖିକି ଆମେ ପୁରା ଡରି ଯାଇଥିଲୁ। ଆମେ ଭାବିଲୁ ଏବେ ତ ଚାରିଦ୍ୱାର ଖୋଲା ହୋଇଯାଇଛି, ଆମେ ଚାଲ ଉତ୍ତର ଦ୍ୱାର ପଟେ ଯିବା। ଉତ୍ତର ଦ୍ୱାର ପଟେ ଗଲାକୁ ସେଠି ବି ସେମ୍ ଅବସ୍ଥା, ରାସ୍ତାରେ ପୁରା ଲମ୍ବା ଲାଇନ୍। ଯାହା ହଉ ଲମ୍ବା ଲାଇନ୍ରେ ଛିଡ଼ା ହେଇ ହେଇ ଭିତରକୁ ତ ଗଲୁ, ଭିତରେ ଗଲାକୁ ସେଠି ପୁରା ମାନେ ଦଳା ଚକଟା ପରିସ୍ଥିତି, ମାନେ ବହୁତ ଭିଡ଼ ଠେଲା ପେଲା। କିନ୍ତୁ ଭଗବାନଙ୍କ ଦର୍ଶନ ଯାହା ହଉ ଭଲରେ ଭଲରେ ପୁରା ହେଇଗଲା। ତାପରେ ବାହାରେ ଆସିକି ଆମେ ଟିକେ ବ୍ରେକଫାଷ୍ଟ କରିଥିଲୁ। ତାପରେ ରାସ୍ତାରେ ଗଲାବେଳକୁ ସେତେବେଳକୁ ଖରା ଆସିଯାଇଥାଏ, ପିଲାମାନେ କେହି ବି ଆସିଲେନି, ସବୁ ଗାଡ଼ିରେ ବସିଲେ, କହିଲେ ଦୁଇ ଜଣ ଯାକ ଆମେ ଆଉ ଯିବୁନି, ତମେମାନେ ଯାଉ। ତ ଆମେ ଦୁଇ ଜଣ ଆସିଛୁ ଏଇଟାକୁ ଦେଖିକି। ସବୁବେଳେ ମୁଁ ଭିଡ଼ିଓରେ ଅନ୍ୟମାନଙ୍କର ଭାବୁଥିଲି ମୁଁ କେତେବେଳେ ଯିବି ଟିକେ ଦେଖିବି, ସେ ଟିକେ ଫଟୋ ଉଠେଇବି। ତ ଫାଇନାଲି ଆସିକି ଏଇଟା ପିପିଲି ପାଖରେ ଗୋଟେ ବଢ଼ିଆଟେ ଏମିତି ହେଇଛି, ସବୁ ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଆମେ ଦୁଇ ଜଣ ହିଁ ଆସିଲୁ, ଆଉ କେତେ ଖରା ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ସବୁ ଘୋଡ଼ା ହେଇଛନ୍ତି, ଗୁଡ଼ାକ ଗାଡ଼ି ଆଉ ସାଇକେଲର ସବୁ ଯେଉଁ ୱେଷ୍ଟ ପାର୍ଟ ଗୁଡ଼ାକ ବୋଧେ, ତାକୁ ସବୁ ୟୁଜ୍ କରିକି ହେଇଛି। ବହୁତ ସୁନ୍ଦର କଲର୍ ବି ସେମାନେ କରିଛନ୍ତି, ବଢ଼ିଆ ହେଇଥିଲା ଏଇ ଜାଗାଟା, ବଢ଼ିଆ ଲାଗିଲା। ସନ୍ଧ୍ୟାବେଳେ ଆସିଲେ ମୋତେ ଲାଗୁଛି ବହୁତ ଭଲ ଲାଗିବ। ତ ମୁଁ ବି କିଛି ଫଟୋ ଏମିତି ଉଠେଇ ଦେଇଥିଲି, ଯାଇଛି ଏତେ କଷ୍ଟ କରିକି ଖରାରେ, ଫଟୋ ଉଠେଇବିନି କେମିତି ହେବ। ତ ତାପରେ ଆମ ପୁତ୍ରମଣି କହିଥିଲେ କି ଯେଉଁ ନଖରାରେ ଅଛି ଡିକାଥଲନ୍ର ଶୋରୁମ୍ଟା, ତ ସେଇଠିକୁ ସେ ଆସିବ ବୋଲି କହିଥିଲା, ତ ସେଇଠିକୁ ଏବେ ଆସିଛି। ତାପରେ ଗୋଟେ ଢାବାରେ ଆମେ ପେଟେ ମଟନ ଭାତ ଦାବି ଦେଇକି ଘରକୁ ଆସିଥିଲୁ। ତାପରେ ସନ୍ଧ୍ୟାରେ ଏବେ ସବୁ କାମ ସରିଲା ପରେ ଆମେ ବାହାରିଛୁ, ଯିବୁ ବୋଲି ରଜ ଯେଉଁଠି ସେଲିବ୍ରେଟ ହେଉଛି ସେଇଠିକୁ ଯିବୁ ଏବେ। ମ୍ୟାଡମ୍ ନଥିଲେ ରଜରେ, ଆଜି ଆସିକି ଆଜି ଦେଖନ୍ତୁ ଥାର୍ଡ ରଜରେ ଆସିଛି। ରୁବ୍ଲି ମ୍ୟାଡମ୍ କେତେ ଖୁସି, ସିଏ ମତେ ବହୁତ ମିସ୍ କରୁଛି। ତାକୁ ଖୁଏଇବେ, ମଟନ ହେଇନି, ମୁଁ ଦିନରେ ମଟନ ଖାଇଛି। ପାନ ବି ଦେବେ, ରଜ ପାନ ସିଏ ଅପେକ୍ଷା କରିଛି ମୋ ସ୍ୱାମୀଙ୍କ ହାତରୁ ଖାଇବ। ମୋ ସ୍ୱାମୀ ବି ରେଡି ଅଛନ୍ତି ଦବା ପାଇଁ, ମୋ ଗୁଆ ଯେତେବେଳେ ମିଳିଛି ଚାନ୍ସ ଆସି ଆଉ ଛାଡ଼ିବେ ନା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଏଇଟା ଭଲ ହେଲ୍ଦି ଟି ଦେ, ତ
ଆଜି ଥାର୍ଡ ରଜରେ ଏଇଠି ଆମେ ଏକା ପାଖରେ ସବୁ ଗେମ୍ସ ଆଉ ଖାଇବା ଷ୍ଟଲ୍ ସବୁ ରଖିଛୁ, କାହିଁକି ନା ଏପଟ ସେପଟ ନହେଲେ ହେଇଯାଉଛି ଟିକେ ଦୂର ହେଇଗଲାକୁ, ତ ଏଇଠି ପିଲାଙ୍କର ଗେମ୍ସ ଆଉ ବଡ଼ମାନଙ୍କର ସବୁ ଏଇଠି ଆଜି ରଖିଛୁ। ତ ଏବେ ଦେଖିପାରୁଥିବେ ପିଲାମାନେ ବକେଟ୍ ବଲ୍ ଖେଳିକି କେତେ ଏନ୍ଜୟ କରୁଛନ୍ତି। ଆଜି ଆଜି ପିଲାଙ୍କର ବକେଟ୍ ବଲ୍ ଆଉ ହେଲା ପାସିଂ ଦ ପିଲୋ ଗୋଟେ ଗେମ୍ ଅଛି ଆମମାନଙ୍କର ବଡ଼ମାନଙ୍କର, ତ ଦେଖନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଯେହେତୁ ସେଦିନ ସନ୍ଡେ ଆଉ ଲାଷ୍ଟ ରଜ ଥିଲା ତ ବହୁତ ପ୍ରକାର ନନଭେଜ୍ ଆଇଟମ୍ ଆମର ବନିଥିଲା। ଏଠି ବିଜୁ ଦିଦି ବନେଇକି ଆଣିଛନ୍ତି ଏଗ୍ ଚପ୍, ଆଜି ମମତା ମ୍ୟାଡ଼ାମଙ୍କର ପକୁଡ଼ି ତରକାରୀ, ରାନୁ ମ୍ୟାଡ଼ାମଙ୍କର ମୋମୋ, ତ ତାପରେ ଏଇଠି ଲେଡ଼ିଜ୍ ମାନେ ଆଉ ଏତେ ସୁନ୍ଦର ସୁନ୍ଦର ଗୀତ ପାରୁଥିଲା ନା ଆଉ ନିଜକୁ କଣ୍ଟ୍ରୋଲ କରିପାରିନଥିଲୁ। ଏଠି ଟିକେ ସମସ୍ତେ ଯିଏ ଯେମିତି ପାରିଲା ଟିକେ ଠୁମକା ଲଗେଇ ଦେଇକି ଟିକେ ଏନ୍ଜୟ କରିଦେଲୁ। ତାପରେ ସବୁ ସରିଲା ପରେ ଏବେ ପ୍ରାଇଜ୍ ମାନେ ପିଲାମାନଙ୍କୁ ସବୁ ଦିଆଯିବ। ଏବେ ପିଲାମାନଙ୍କୁ ଦେଖନ୍ତୁ ପ୍ରାଇଜ୍ ପାଇଲେ ପିଲା ତ ଏଇଟାକୁ ଅନେଇଥାନ୍ତି, ପିଲା କ'ଣ ବଡ଼ କ'ଣ ସବୁ ତ ଏଇ ଟାଇମ୍ଟାକୁ ଅନେଇଥାନ୍ତି। ତ ପିଲାମାନେ ଦେଖନ୍ତୁ ପ୍ରାଇଜ୍ ନେଇକି କେତେ ଖୁସି। ତାପରେ ଆମ ଲେଡ଼ିଜ୍ମାନଙ୍କର ଗୋଟେ ଗେମ୍ ହେଇଥିଲା ପାସିଂ ଦ ପିଲୋ, ତ ସେଇ ଗେମ୍ରେ ମୁଁ ୱିନର୍ ହେଇଯାଇଥିଲି, ତ ଆ ପରେ ମୋ ପାଳି ମୋତେ ବି ପ୍ରାଇଜ୍ ମିଳିବ। ମୋତେ ତ ବଢ଼ିଆ ପ୍ରାଇଜ୍ ମିଳିଗଲା, ମୁଁ ବହୁତ ଖୁସି। ତାପରେ ଆମ ମାଉସୀମାନଙ୍କର ପାଳି, ଏବେ ମାଉସୀମାନଙ୍କୁ ବି ସୁନ୍ଦର ସୁନ୍ଦର ପ୍ରାଇଜ୍ ସବୁ ମିଳିଥିଲା। ତାପରେ ଲାଷ୍ଟକୁ ଆମେ ଘରକୁ ଫେରିଲା ପୂର୍ବରୁ ଟିକେ ସମସ୍ତେ ଦୋଳି ଖେଳିଥିଲୁ, କାହିଁକି ନା ଆହୁରି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ, ପୁଣି ରଜକୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଇଥିପାଇଁ ସମସ୍ତେ ଏଠି ଏଠି ଗପସପ ହେଇଥିଲୁ, ତାପରେ ଟିକେ ଦୋଳି ଖେଳିଥିଲୁ, ପିଲାଦିନ କଥା ଟିକେ ମନେ ପକେଇଥିଲୁ, ତ ବହୁତ ମଜା ଆସିଥିଲା। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଘରକୁ ଆସିକି ଆଗ ଖୋଲିକି ଦେଖିଥିଲି ଯେ କ'ଣ ମିଳିଛି ଗିଫ୍ଟରେ, ଦେଖିଲା ବେଳକୁ ଏତେ ସୁନ୍ଦର ଗିଫ୍ଟ ଦେଖିକି ପୁରା ମନ ଖୁସି ହେଇଯାଇଥିଲା।